କେବେ ବି ସ୍ଥାନ ଛୋଟ ବଡ଼ ହେବନି, ଦେଖିବେ। କିଛି ଦିନ ଅଭ୍ୟାସ କରନ୍ତୁ, ଯଦି ବି ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବିୟୁଟିସିଆନ୍ ପ୍ରିୟା। ଆଜି ଗୋଟେ ସୁନ୍ଦର ଟିପ୍ସ ବିଷୟରେ ଆମେ କହିବା, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯେଉଁମାନେ ନୂଆ କରି ଆମ ଚ୍ୟାନେଲ୍ ଦେଖୁଛନ୍ତି ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି। କାହିଁକି ନା ବେଲ୍ ଆଇକନ୍ ଦେବେ ଥିଲେ ଆମର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଆପଣମାନେ ସେୟାର୍ ମଧ୍ୟ କରନ୍ତୁ, କାହିଁକି ନା ଆପଣ ଏ ଘରୋଇ ଉପଚାର ଦେଖିବା ସଙ୍ଗେ ସଙ୍ଗେ ଆପଣମାନେ ସାଙ୍ଗସାଥିକି ବି ସେୟାର୍ କରନ୍ତୁ, ସେମାନେ ବି ଦେଖିକି ଏଇ ଘରୋଇ ଉପଚାର କରିକି ଉପକାରିତା ପାଇପାରିବେ। ଯେଉଁଟାକି ଆଜିର ଟିପ୍ସ ଯେଉଁଟା ଜାଣିବା ନିହାତି ଦରକାର, କାହିଁକି ନା ଆମ ନାରୀମାନଙ୍କ ପାଇଁ ଇଏ ବେଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ନିହାତି ଜାଣିବା ଦରକାର। କାହିଁକି ନା ନିଜକୁ ଆମେ ମେଣ୍ଟେନ୍ ଭଲ ଭାବରେ କେମିତି କରିପାରିବା, କେମିତି ନିଜର ସୁନ୍ଦରତା ଆଣିପାରିବା, ନିଜକୁ ଭଲ ଭାବରେ ଆମେ କେମିତି ସଜେଇ ପାରିବା, କାହିଁକି ନା ଏଇଟା ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଥାଏ, କେତେ ଜଣ କରିପାରନ୍ତି ଆଉ କେତେ ଜଣ କରିପାରନ୍ତିନି। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଟିପ୍ସ ଯେଉଁଟା ସବୁ ନାରୀ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ, କାହିଁକି ନା ମୁଁ ସ୍ତନ ବିଷୟରେ ବହୁତ ଭିଡ଼ିଓ କରିଛି। ସମସ୍ତେ କମେଣ୍ଟ ଦେଇଛନ୍ତି, ପ୍ରିୟା ତମେ ସ୍ତନ ଉପରେ ଭିଡ଼ିଓ କରୁଛ, ଯେଉଁଟାକି ଆପଣମାନଙ୍କର ପ୍ରଶ୍ନ ଅଛି। ଆଜିର ଟପିକ୍ ହେଲା ଗୋଟେ ସ୍ତନ ବଡ଼ କାହିଁକି ଆଉ ଗୋଟେ ସ୍ତନ ଛୋଟ କ'ଣ ପାଇଁ, ଏ ପ୍ରୋବ୍ଲେମ୍ ବହୁତ ଜଣଙ୍କର କ'ଣ ପାଇଁ ଦେଖାଦେଉଛି। ନିଶ୍ଚିତ, କାହିଁକି ନା ଆମେ ଜଣେ ନାରୀ, ନିଜକୁ ଯେତେବେଳେ ଭଲ ଭାବରେ ଆମେ ମେଣ୍ଟେନ୍ କରିବା, ନିଜକୁ ଭଲ ଭାବରେ ସଜେଇବା, ନିହାତି ଯଦି ଆମ ଭିତରେ କିଛି ନା ଖୁଣ ଟିକେ ଥାଏ କି କିଛି ବି ଟିକେ ଅପସେସ୍ ଥାଏ, କିଛି ବି ଟିକେ କମି ଥାଏ, ଆମେ ଜାଣିବା ନିହାତି ଦରକାର। ପ୍ରଥମେ ମୁଁ ଏଠି କହିବି ଗୋଟେ ସ୍ତନ ବଡ଼ ଆଉ ଗୋଟେ ସ୍ତନ ଛୋଟ କାହିଁକି ଆସୁଛି। ପ୍ରତ୍ୟେକ ନାରୀ ନିଜକୁ ଥରେ ଲକ୍ଷ୍ୟ କରନ୍ତୁ, ନିଜକୁ ଥରେ ଦେଖନ୍ତୁ। ଯଦି ଆମର ରାଇଟ୍ ସାଇଡ୍ ଗ୍ରୋଥ୍ ଥାଏ, ଲେଫ୍ଟ ସାଇଡ୍ ଡାଉନ୍ ଥାଏ, ଖାଲି ସ୍ତନ ନୁହେଁ ପୁରା ଏଣ୍ଟାୟର୍ ବଡି ଦେଖନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ଯଦି କେଉଁଠି ଆମେ ଚୁଡ଼ି ପିନ୍ଧୁଛନ୍ତି କି ଚୁଡ଼ି ଦୋକାନକୁ ଯାଇଛନ୍ତି, ଯଦି ନିଜେ ବି ଚୁଡ଼ି ବ୍ୟବହାର କରୁଛନ୍ତି, ଦେଖିବେ ସବୁବେଳେ ରାଇଟ୍ ସାଇଡ଼୍ରେ ଆମକୁ ଟାଇଟ୍ ଲାଗିବ ଆଉ ଲେଫ୍ଟ ସାଇଡ଼୍ଟା ସବୁବେଳେ ଟିକେ ହୁଗୁଳା ରହିବ, ବହୁତ ସହଜରେ ଆମ ହାତରେ ଚାଲିଯିବ। ଏଇଠୁ ଆପଣମାନେ ଲକ୍ଷ୍ୟ କରିପାରିବେ ପ୍ରତ୍ୟେକ ନାରୀଙ୍କର ଅଙ୍ଗ ଯଦି ଲେଫ୍ଟ ସାଇଡ଼୍ ଟିକେ ଡାଉନ୍ ରହିବ ଆଉ ରାଇଟ୍ ସାଇଡ଼୍ ପୁରା ଗ୍ରୋଥ୍ ଟିକେ ରହିବ। ସ୍ତନ ଯଦି ସେମିତି ଛୋଟ ବଡ଼ ଆପଣମାନଙ୍କୁ ଲାଗୁଛି, କିଛି ଭାବିବାର ନାହିଁ କି କିଛି ବି ଟେନସନ୍ ନେବାର ନାହିଁ, ଇଏ କିଛି ବି ପ୍ରୋବ୍ଲେମ୍ ନୁହେଁ କି କେବେ ବି ଭାବିବେନି ଆମର ଏମିତି ପ୍ରୋବ୍ଲେମ୍ କିଛି ଗୋଟେ ଅଛି ଯେଉଁଟାକି ଆଜି ଏଇ ପ୍ରୋବ୍ଲେମ୍ଟା ଆମର ହେଇଛି, ସେମିତି କିଛି ନାହିଁ, ଇଏ ପୁରା ନର୍ମାଲ, ଯେଉଁଟାକି ସମସ୍ତଙ୍କର, ଖାଲି ଆପଣମାନଙ୍କର ନୁହେଁ। ଯେଉଁମାନେ ସେମିତି ଫିଲ୍ କରୁଛନ୍ତି କିଛି ବି ଟେନସନ୍ ନିଅନ୍ତୁନି କି କିଛି ଭାବିବା ଦରକାର ନାହିଁ କି କିଛି ଘରୋଇ ଉପଚାର କରିବା ବି ଆବଶ୍ୟକ ନାହିଁ, ଏଇଟା ନର୍ମାଲ ସମସ୍ତଙ୍କର। କେଉଁଠି ଭାବିବେ ଯଦି ଆମର ସ୍ତନ ଗୋଟେ 32 ସାଇଜ୍ ଜଣାପଡ଼ୁଛି ଆଉ ଗୋଟେ 30 ଜଣାପଡ଼ୁଛି, ଏଇଠି ଚିନ୍ତାଜନକ ବିଷୟ, କାହିଁକି ନା ଆମେ ଚିନ୍ତା କରିବା ନିହାତି ଇମ୍ପୋର୍ଟାଣ୍ଟ, କିଛି ନା କିଛି ଆମର ଗୋଟେ ପ୍ରୋବ୍ଲେମ୍ ଅଛି କି କିଛି ନା କିଛି ଆମର ଗୋଟେ ଏମିତି ଅଛି ଯେଉଁଟାକି ଆମେ ଚିନ୍ତା କରିବା ନିହାତି ଦରକାର, କେଉଁ ଡକ୍ଟର କତିକି ଯିବା ନିହାତି ଦରକାର କି ଆମକୁ କାହାକୁ ସେୟାର୍ କରିବା ନିହାତି ଦରକାର କି କିଏ ଯଦି କ'ଣ ଜାଣିଥିବେ ଆମକୁ କହିବେ, କାହିଁକି ନା ଆମେ ଟେନସନ୍ରେ ରୁହନ୍ତି, କାହିଁକିନା ଏ ପ୍ରୋବ୍ଲେମ୍ଟା କାଳେ ମୋର ଏକା କି, ଏମିତି ବହୁତ ଜଣଙ୍କର ବି ଏ ପ୍ରୋବ୍ଲେମ୍ ଅଛି ଯେଉଁଟାକି 32 ଗୋଟେ ସାଇଜ୍ ଥିବ ଆଉ ଗୋଟେ ସାଇଜ୍ ଆମର 30 ଥିବ, ସେଇଟା କ'ଣ ପାଇଁ ହୁଏ। ପ୍ରଥମେ ଆମେ ଜାଣିବା ସେ ପ୍ରୋବ୍ଲେମ୍ କ'ଣ ପାଇଁ ହୁଏ। ଗୋଟେ ନାରୀ ଯଦି ବିବାହିତ, ମୁଁ ତାଙ୍କ ପାଇଁ କହୁଛି, ଆମେ ବିବାହିତ ହେଲା ପରେ ଯଦି ଗୋଟେ ପିଲାର ମା କି ଦୁଇଟା ପିଲାର ମା ହୋଇଛନ୍ତି, ଆମେ ଯେତେବେଳେ ଗୋଟେ ପିଲାକୁ ସ୍ତନପାନ କରାଉଛନ୍ତି ସବୁବେଳେ, ସବୁ ନାରୀ ବି ଏ କଥା ଜାଣିଥିବେ, ଲେଫ୍ଟ ସାଇଡ଼୍ର ସ୍ତନପାନ ଯେତେବେଳେ ପିଲାକୁ କରାଉଛନ୍ତି ବହୁତ ସହଜ ଲାଗେ, ବହୁତ ଇଜିରେ ବି ସ୍ତନପାନ କରାଇ ଦିଅନ୍ତି, ଯେଉଁଟାକି ନିଜକୁ କେବେ ବି କିଛି ଲାଗେନି। କିନ୍ତୁ ଯେତେବେଳେ ରାଇଟ୍ ସାଇଡ଼୍ର ସ୍ତନପାନ କରାଉଛନ୍ତି ବହୁତ ଅଜବ ଲାଗେ, କେତେ ଜଣଙ୍କୁ ଫ୍ରି ଲାଗେନି, ସେଥିପାଇଁ ସବୁବେଳେ ଲେଫ୍ଟ ସାଇଡ଼୍ରେ ସ୍ତନପାନ ପିଲାକୁ ଯଦି କରାଉଥିବେ, ଦେଖିବେ ରାଇଟ୍ ସାଇଡ଼୍ ବହୁତ ଗ୍ରୋଥ୍ କରିବ। ସେଇ ଟାଇମ୍ର ଯେତେବେଳେ ପିଲାକୁ ସ୍ତନପାନ କରାଉଛନ୍ତି, ଯଦି ବି ସ୍ତନର କୌଣସି ମାନେ ପିଲାକୁ ଯଦି ଭଲ ଭାବରେ ନ କରାଉଛନ୍ତି ରାଇଟ୍ ସାଇଡ଼୍, ବହୁତ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ କେତେଜଣ ବି ଡକ୍ଟର ପାଖକୁ ଯାଆନ୍ତି ଆଉ ସେଠି କ୍ଷୀର ଜମା ହେଇକି ବହୁତ ବି ମାନେ ପୂଜ ଟାଇପ୍ର ହେଇଯାଏ, ଏମିତି ବି ସ୍ତନ କର୍କଟ ପର୍ଯ୍ୟନ୍ତ ବି
प्रॉब्लम फेस करने को पड़े से जदि भी आपण मानकर पिला स्तनपान करुच्छी छोट पाटे जदि एपट सैड जदि भी आम लेफ्ट सैड्र 10 मिनट स्तनपान करइट सैड्र भी स्तनपान कराइबा निहाती जरूरी। आ गोटे इम्पोर्टेंट कथा है सब बेले जो पिला स्तनपान करसिकी करातु ताको कोल धरिकी बसिकी स्तनपान करातु देखिए स्तनर आकृति भल रनर के मेन्टाल खराब रही के लुज हेनी के खराब निजी लगभग जदि भी शोकी पिला स्तनपान करन निश्चित लुज हे मेन्टेन जमा रही किछि दिन परे गोटे सैड सान गोटे सैड बड़ आपण मानक जना पड़ो सेटा आपण मैंने ध्यान देवा निहाती जरूरी। आ गोटे इम्पोर्टेंट झील मान कथा जोटा जो मैंने बहित करना जो मैंने बहुत होना जदि से झील मानक प्रोब्लेम देखा दिए तेज सेमती किसी भी चिंता करूँ आपण मानी टीप्स गोटे जिनस प्रिया दीदी आज कहे जदि भी शोचे जो शोचे जन जन अच्छा बाम कण से बहुत समय शोजे बहुत समय नहीं सबुदिन अभ्यास से शोथे के डाण पटर शोबे जदि लेफ्ट पटे शोचे आज कल रईट सैड्रे शु के स्तन छोट बड़ हेनी देखिए किसी दिन अभ्यास करूँ जदि भी जेकोसी नारी प्रोब्लेम अच्छी खाली झीव कथा कहे जदि प्रोब्लेम अच्छी सहज उपाय जोटा कि निजे करें शोला बेले जदि भी लेफ्ट सैड्रे सब शोचे रईट सैड्रे शु देखिए से प्रोब्लेम रु निश्चित बाहरी आसवे ये कौन सी बड़ कथा नुहे इत कि भी किणवाक पड़बन कि खर्च हाँ पड़बन कि कौन सी भी डक्टर पाख जावाक पड़बन जोटा कि निज पाखे आम निश्चित करपर कहीं जो मैंने जाणी ना निश्चित ये भिडियो लास्ट पर्यटन देखूँ प्रिया दीदी कौन कहले जदि भी स्तन बड़ छोट एम प्रोब्लेम अच्छी बहुत सहज सरल उपाय समस्या आम बाहरी पार कौन सी डक्टर कथक जावाक पड़बन कि कौन सी खर्चांत आमको हाँ पड़बन कि क्या सेयार करने को पड़बन यहाँ किसी खराब जिनस नुहे यहाँ जानवा निहाती दरकार कहीं सबू नारी सब विषय जानवा निहाती दरकार आपण मैंने देखत आो उपाय आपण मान कहली आपण मैंने निश्चित करके देखत बहुत फायदा पाए आदि भी ये समस्या कह रिश्चित दूर हो। नमस्कार।